ପିଲାମାନେ ତୁମେମାନେ ସମସ୍ତେ ଜାଣିଛ ଆମ ଦେଶ ଭାରତ ପରାଧୀନ ଥିଲା। ଇଂରେଜମାନେ ଆମକୁ ଅକଥନୀୟ ଅତ୍ୟାଚାର କରୁଥିଲେ। ପାଟି ଫିଟାଇଲେ ଚାବୁକ ବେତରେ ପ୍ରହାର କରୁଥିଲେ। ସେହି ସମୟରେ ଅନେକ କବି ଲେଖକମାନେ ତାଙ୍କ ଲେଖନୀର ଶକ୍ତିରେ ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କରୁଥିଲେ। ସେମିତି ଜଣେ କବି ଥିଲେ ବୀରକିଶୋର ଦାସ। ତାଙ୍କ ବିଷୟରେ ତୁମ ପାଠ୍ୟପୁସ୍ତକରେ ଥିବା ଜାତୀୟ କବି ବୀରକିଶୋର ପଦ୍ୟଟିକୁ ଗାଇ ମୁଁ ତୁମକୁ ଶୁଣାଉଅଛି। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର ଗୁଳିରେ ଫାଟିଲେ ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ ରହିବ ତାହା କାଳକୁ କାଳ। ସେ ଗୀତେ ସଭିଏ ଉଠିଲେ ମାତି ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି ଆଉ ନ ରହିଲେ ଗୋଟାଏ ରାତି। ଛାଡ଼ି ପଳେଇଲେ ଭାରତ ଭୂଇଁ 13 ନଈ 7 ଡରିଆ ଡେଇଁ। ଛାଡ଼ି ପଳେଇଲେ ଭାରତ ଭୂଇଁ 13 ନଈ 7 ଦରିଆ ଡେଇଁ।